ପିନାକୀ ମିଶ୍ର ସାର୍ ଅଛନ୍ତି, ସେ ବି କରିପାରିବେ। ତ ତାଙ୍କୁ ଟିକେ ଅନୁରୋଧ, ଗୋବିନ୍ଦ ସାହୁ ବିଷୟରେ ଶାସକ ଦଳ ଟିକେ କେବେ କହିଦେଉ ଯେ ତାକୁ ଯଦି ଫାଶି ନ ଦିଆଯାଏ, ଏ ଶାସକ ଦଳର ଯେଉଁମାନେ ମହିଳା ନେତ୍ରୀମାନେ, ଯେଉଁ ଇପ୍ସିତା ମ୍ୟାଡ଼ାମ ଅଛନ୍ତି, ଯେଉଁ ଏଲିନା ମ୍ୟାଡ଼ାମ ଅଛନ୍ତି, ଯେଉଁ ପ୍ରମିଳା ମଲ୍ଲିକ ମ୍ୟାଡ଼ାମ ଅଛନ୍ତି, ଯେଉଁମାନେ ବି ଅଛନ୍ତି ଶାସକ ଦଳର, ସେମାନେ ଗୋଟେ ଥର କହିଦିଅନ୍ତୁ ଯେ ଗୋବିନ୍ଦ ସାହୁକୁ ଫାଶୀ ଦେବା ଦରକାର। ପ୍ରକୃତରେ ସେମାନେ ଶାସକ ଦଳର ଲୋକ ବୋଲି ସେମାନେ କହିପାରିବେ ନାହିଁ, କାହିଁକି କହିପାରିବେନି? ନିଶ୍ଚିତ ଭାବରେ ସୋନୁ ରକ୍ସ କହିଲେ, ଭାଇ ମୋର ଗୋଟେ ପ୍ରଶ୍ନ, ରାଜନୀତିର ପଶାପାଲିରେ ନ୍ୟାୟ ଲୁଚି ଯାଉନି ତ? ନିଶ୍ଚିତ ଲୁଚୁଛି, ନିଶ୍ଚିତ ଭାବ ଲୁଚୁଛି, ଆପଣଙ୍କ ସାମ୍ନାରେ ମୋତେ କହୁଛି। ତ ବିରୋଧୀ ଦଳ ହଉ ବା ଶାସକ ଦଳ ହଉ, ଏଠି ସମସ୍ତେ ମିଶିକିରି କୁହନ୍ତୁ ଯେ ଗୋବିନ୍ଦ ସାହୁକୁ ଫାଶୀ ହଉ। ଆଉ ଆପଣଙ୍କୁ ଆଜି ବିଜେଡ଼ି ଦଳର କିଛି ନେତା ନେତ୍ରୀ, ବହୁତ ଲୋକଙ୍କର ଫୋନ୍ ଆସିଲାଣି, ଯେଉଁ କେଉଁଝର ଘଟଣାରେ ଯେଉଁ ରୀନା ଦଣ୍ଡପାଠଙ୍କର ଘଟଣା ଆସିଛି, ସେଠି କାଳେ ଜଣେ ବିଜେପି ନେତ୍ରୀଙ୍କର, ଯାହାଙ୍କ ନାଁ କେହି ଓଡ଼ିଶାରେ ଜାଣିନଥାନ୍ତି, ସେମାନେ ତାଙ୍କ ନାଁ ଆସିଛି ସମଥିଂ ଫାଲ୍ଦୁକର ନା କ'ଣ, ଫାଲୁକର ନା ଫାଲୁକର କ'ଣ ଗୋଟେ ନାଁ ଆସିଛି। ତାଙ୍କ ପୁଅ ଯିଏ, ସେ କାଳେ ସେ ରେପ୍ରେ ସମ୍ପୃକ୍ତ ଅଛନ୍ତି, ଚାରିଜଣଙ୍କର ଫଟୋ ଆସୁଛି, ଚାରିଜଣଙ୍କର ଫଟୋ ଆସୁଛି। ଏଠି ବିଜେଡ଼ି ଦଳକୁ ଅନୁରୋଧ, ଯେଉଁମାନେ ଆପଣ ମୋତେ ଫୋନ୍ କରିକି କହିଛନ୍ତି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ସେ ବିଜେପି ନେତ୍ରୀ ହଉ କି ଯିଏ ବି ହଉ, ତାକୁ ବି ଫାଶୀ ଦିଆଯାଉ, ୱିଥ୍ ତା ସହିତ ଯେଉଁ ତିନି ଜଣ ବା ଚାରି ଜଣ ଯେଉଁ ଲୋକ ଅଛନ୍ତି ତାଙ୍କୁ ବି ଫାଶୀ ଦିଆଯାଉ, ତା ସହିତ ଗୋବିନ୍ଦ ମେହେରକୁ ବି ଫାଶୀ ଦିଆଯାଉ। ସେ ବିଷୟ ନେଇକିରି ବିଜେଡ଼ି ଯେଉଁ ଯେଉଁ ଆମର ଯିଏ ପ୍ରଶାସନରେ ଯିଏ ପ୍ରଶାସକ ଯିଏ ସରକାରରେ ଅଛନ୍ତି, ସେମାନେ ଗୋଟେ ଆନ୍ଦୋଳନ କରୁନାହାନ୍ତି,